Hello guys, back to my YouTube channel। ତୁମମାନଙ୍କୁ ସ୍ୱାଗତ। ମୁଁ ଗୋଟେ ଛୋଟ ଗାଁର ବ୍ଲଗ୍ କରୁଥିବାରୁ, ତୁମେ ମୋ ବ୍ଲଗ୍ ଦେଖୁଥିବାରୁ ତୁମମାନଙ୍କୁ ଧନ୍ୟବାଦ। କ'ଣ ଠିକ୍ କହିଲା ତ? ଆଜିର ବ୍ଲଗ୍ ଏତେ ଖାସ୍ ନାହିଁ। ଆଜି ଯେହେତୁ ସକାଳୁ ସକାଳୁ ବିଲକୁ ଚାଲି ଯାଇଥିଲି, କାହିଁକିନା ଆଜି ବିଲରେ ରୁଆ ହେଉଥିଲା। ଛୁଆପା ଆଗରେ ପଳେଇଥିଲେ। ଛୁଆପା ଯାଇକି ଆଉ ଉପୁଡ଼ା ଉପୁଡ଼ି କରିସାରିଲେଣି। ବିଲରେ କିଛି ବିହନ ଉପାଡ଼ି ଦେଇ ସାରିଲେଣି, ଯେଉଁଟା ବିହନଟାକୁ ବିଲରେ, ଯେଉଁ ବିହନଟାକୁ ମୁଁ ବିଲରେ ଦେଖିପାରୁଥିବି ମୁଁ ରୁଉଛି। ତ ବହୁତ କିଛି ଖାସ୍ ନାହିଁ। ଏତେ ଅଳ୍ପ ମାତ୍ରାରେ ରୁଇ ସାରିଲା ପରେ ଖରାଟା ଜୋରସୋରରେ ଆଇଲା। ଖରାକୁ ଆଉ ସମ୍ଭାଳି ହେବନି ନା, ଖରା ପାଇଁ କିଛି ଗୋଟେ କରତେ ପଡ଼ିବ। ସେଥିପାଇଁ ମୁଁ ଆଜି ଗୋଟେ ୟୁନିକ୍ ଟେକ୍ନିକାଲ୍ ୟୁଜ୍ କରିଥିଲି ତ କରିଥିଲି, କିନ୍ତୁ ସେଇଟା ସକ୍ସେସ୍ ହେଇପାରିଲାନି। ତ ଦେଖେଇଦେବି ଭିଡ଼ିଓରେ କହୁଛି। କିନ୍ତୁ ଏଇ ଦେଖନ୍ତୁ, ଏତିକି ଆମେ କାମ ସରିଗଲାଣି ପାଖାପାଖି। ଆହୁରି ଗୋଟେ ବିଲ ନା, ସେ ଆହୁରି ରୁଆ ହେବାକୁ ପଡ଼ିବ। ତ ଆମେ ବହୁତ କିଛି ବହୁତ ଶୀଘ୍ର ସାରିମ ବୋଲି ଭାବିଥିଲି, କିନ୍ତୁ ହେଇପାରିଲାନି। ଯେହେତୁ ଖରା ହେଉଛି, ଖରାରେ ରହି ହେଉନି ବି, ଖରାରେ ତ ରହି ହେଉନି। ମୁଁ କହୁଛି ନା, ସେ ବହୁତ ବହୁତ ମାତ୍ରାରେ ଆଜି ଯେହେତୁ ଖରା ଟିକେ, ବର୍ଷା ଟିକେ ପକାନ୍ତା, ଟିକେ ମଜା ଲାଗନ୍ତା ବିଲରେ ରହିବା ପାଇଁ। କିନ୍ତୁ ବର୍ଷା ଯେହେତୁ ହେଉନାହିଁ, କିନ୍ତୁ ଖରା ହେଉଛି, କ'ଣ କରିବା? ତାପରେ ଆମେ ଘରକୁ ଯାଇ ଖାଇଦେଇ ଆସିକି ଛତା ପାଣି ତ ଧରି ବିଲକୁ ପୁଣି ପଳେଇନି, କାହିଁକିନା ପୁଣି ବିଲର ନା ଖରା ଖରା ପାଇଁ ୟୁନିକ୍ ଟେକ୍ନିକ୍ କରିଛି ଦେଖ, କିନ୍ତୁ ସୁବିଧା ହେଲାନି। ମୁଣ୍ଡ ଉପରେ ଖରାଟା ଥିଲା, ଖରାଟା ମୁଣ୍ଡ ଉପରେ ପଡ଼ିଥିଲା, କିନ୍ତୁ ଛତା ଥିଲା ମୋ ଆଗରେ, ତ କିଛି ସୁବିଧା ହେଉଥିଲାନି। ମୁଁ ସେଇ ୟୁନିକ୍ ଟେକ୍ନିକ୍ ମୋ ଦ୍ୱାରା ହେଲାନି। ତ ଏଭଳିଆ ଯଦି କିଏ ୟୁନିକ୍ ଟେକ୍ନିକ୍ ଜାଣିଥିବ, ମୋତେ କମେଣ୍ଟରେ କହିଦେବ। ଟିକେ ଦେଖିବା କିଏ କ'ଣ ଜାଣିଛି। ତ ଚାଷୀ ଘର ପିଲାମାନେ ଜାଣିଥିବେ, ମୁଁ ଜାଣିଛି। ଚାଷୀ ଘର ପିଲା ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, କମେଣ୍ଟରେ ଟିକେ ମେସେଜ୍ କହିଦେବେ କମେଣ୍ଟରେ, ମୁଁ ଚାଷୀ। ତାପରେ ମୁଁ ଏଠି କାମ ସାରି ଦେଇକି, ଆମେ ସତ୍ୟ ମୁଁ କାମ ସାରିଦେଲୁ। କାମ ସାରି ଦେଇକି ତାପରେ ସେଠି ଟିକେ ବସିଗଲୁ। ବସି ସାରିଲା ପରେ ତାପରେ ପଳେଇନି ଆମ ଘରକୁ, କାହିଁକିନା ଟାଇମ୍ ହେଇଗଲାଣି, ଖରା ଜୋର ହେଉଥିଲା। ତ ମୁଁ ରହିଲି। ମୋ ଭିଡ଼ିଓକୁ ଦେଖୁଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଦେଖା ହେବା ପୁଣି ଏକ ନୂଆ ବ୍ଲଗ୍ରେ। ତ ସେଥିପାଇଁ